ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ। ଏଇ ଅଂଶୁଘାତ ପାଇଁ ଆମକୁ କ'ଣ କରିବା ଉଚିତ? ଦିନର 11ଟାରୁ 3ଟା ମଧ୍ୟରେ ଖରାର ତାତି ସବୁଠୁ ଅଧିକା ଥାଏ। ଏଣୁ ଟାଣ ଖରାରେ ବାହାରକୁ ବା ପଦାକୁ ଯାଆନ୍ତୁ ନାହିଁ। ଅତି ଜରୁରୀ ପରିସ୍ଥିତିରେ ଯଦି ଯିବାକୁ ପଡ଼େ, ବାହାରକୁ ଯିବାକୁ ହେଲେ ମୁଣ୍ଡରେ ଓଦା ଗାମୁଛାରେ ଘୋଡ଼େଇବେ, ଛତା, ଜୋତା ଓ କଳା ଚଷମା ବ୍ୟବହାର କରିବେ ଏବଂ ସାଥିରେ ଥଣ୍ଡା ପାଣି ନିହାତି ନେବେ। ବାହାରକୁ ଯିବା ଆଗରୁ ଏବଂ ପହଞ୍ଚିବା ପରେ ସୁରେଇ, ମାଠିଆ ଏବଂ ଘୁମ ଆଦିରେ ରଖିଥିବା ପାଣି, ଲେମ୍ବୁ ସରବତ, ଘୋଳ ଦହି, ଲୁଣ ମିଶା ତୋରାଣି ପିଅନ୍ତୁ। ଶରୀରରେ ବାୟୁ ଚଳାଚଳ ପାଇଁ ସୂତା ଲୁଗା ବ୍ୟବହାର କରନ୍ତୁ। ହାଲିଆ ଲାଗିଲେ ଛାଇ ଜାଗା ଓ ପବନ ଚଳାଚଳ କରୁଥିବା ସ୍ଥାନରେ ବିଶ୍ରାମ କରନ୍ତୁ। ଘରେ ଟିଣ ଓ ଆଜବେଷ୍ଟସର ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ। ଦେହରୁ ଅଧିକ ଝାଳ ବୋହିଲେ, ପାଟି ଅଠାଳିଆ ବା ଅଠା ଅଠା ଲାଗିଲେ ପ୍ରଚୁର ପାଣି, ଓଆରଏସ୍ ଓ ପଣା ପିଅନ୍ତୁ। ଏଗୁଡ଼ା ସବୁ କ'ଣ କରିବା ଉଚିତ। ଆଉ କ'ଣ ନ କରିବା ଉଚିତ? ଟାଣ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ ଏବଂ ଶିଶୁ, ଗର୍ଭବତୀ ମହିଳା ଓ ରୋଗୀ, ବୃଦ୍ଧ ବ୍ୟକ୍ତି, ଅସୁସ୍ଥ ଲୋକ ଓ ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଅଂଶୁଘାତ ରୋଗୀ ଦେହରେ ବରଫ ଘଷନ୍ତୁ ନାହିଁ। କେବେ ଯଦି କେହି ଅସୁସ୍ଥ ଅନୁଭବ କରୁଛି, ତାହେଲେ ତା ପ୍ରତି ଯେମିତି ଚିକିତ୍ସା ପ୍ରତି ଅବହେଳା କରିବେ ନାହିଁ। ନିଶାଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ।